খুম্পা খুম্পি পোজেটা আ আ সিন্দুরা কহি যায় তমে খালি তমে মোর মত মার সিন্দুর দিম পাইছি তোমাকু তমে মোর আ আ আ মো সিন্দুর কহি যায় তমে খালি ମୋ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି ଯିବି ଶାଢ଼ୀ କାମରେ ରହିଲେ କାନି ଶାଢ଼ୀ ଛାତିରେ ରହିଲେ ନା ନା ଶାଢ଼ୀ ମୁଥାରେ ରହିଲେ ଓଢ଼ଣା ମୋ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି ଯିବି ଆଉ ବାପ ଘରେ ଲାଗୁନାହିଁ ମନ ମୁଁ ମଥାରେ ଓଢ଼ଣା ଦେବି ଘଇତା ଘରକୁ ଚାଲି ଯିବି ସେଠି ଦିଅର ମାନେ ମତେ ଅପେକ୍ଷା କରିଛନ୍ତି ଆଉ ସେଠି ଖୁମ୍ପା ଖୁମ୍ପି ହେଇକି କରିକି ଆସିବି ମୁଁ ସତରେ ବା ମୋ ଦିଅର ମାନେ ଚାହାନ୍ତି ଟିକେ ଭାଉଜ ଆସନ୍ତେ ଖୁମ୍ପା ଖୁମ୍ପି କରନ୍ତି ସାରା ଓଡିଶାର ଯୋଉ ଅଗଣିତ ଘଇତା ମାନେ ଅଛନ୍ତି ଏ ଖୁମ୍ପା ଖୁମ୍ପି କରିବା ପାଇଁ ତାଙ୍କର ଭାରି ଇଚ୍ଛା ନିଶା ମରଣ ବୁଝିଲେ କଣ ସେ କଣ ଛୁଇଁପାରିବେ ଆଲେ ଏଠି ଆମର ଶାହରୁଖ ଖାନ ଖୁମ୍ପୁଛି ତାକୁ ରାଣୀ ମୁଖାର୍ଜୀକୁ ଆଉ ମତେ ଖୁମ୍ପିବ ଓଡିଶାର ଦିଅର ମାନେ ଯେହେତୁ ମୁଁ ତାଙ୍କର ଆଜି ସାଥୀ ସାବିତ୍ରୀ ହେଇଛି ତେଣୁକରି ଦେଖ ତମେ ମୋର ମୁଁ ତୁମର आहा सूरज हुआ मधी चांद जलने लगा आसमां की क्यों मैं रो रो बढ़िया पोज गोटे देवी रो खुम्पा खुम्पी पोज एटा आ